किसी चिन्ह ना आज्ञा सब गजा आम कि चलू गरीब लोक आज्ञा। ମୁଁ ଆଶା କରୁଛି ଆପଣମାନେ ଭଲ ଥିବେ, ମୁଁ ଭଲରେ ଅଛି। ଶୁଭ ସକାଳ। ଆଉ ଦେଖନ୍ତୁ ଆମ ବିଲ ଅଦିନିଆ ମେଘରେ ମାନେ ପୁରା ଇଏ ହେଇକି ଜଳ ପୁରା ବୁଡ଼ିକି ପୁରା ମାନେ ଶାଗୁଆ ହେଇଯାଇଛି। ଦେଖନ୍ତୁ ନନା ବି ଏଇଠି କାଟିକି ମାନେ ଏଇଠି ମାନେ ଖୁଣ୍ଟିକି ଆଣୁଛନ୍ତି, ପୁରା ମାନେ ପୁରା ଇଏ ହେଇଯାଇଛି। ଆପଣମାନେ ଦେଖନ୍ତୁ ମାନେ ପୁରା ଏମିତି ପୁରା କେଉଁ ଭଳିଆ ଅବସ୍ଥା ହେଇଛି, ମାନେ ଯାହାଫଳରେ ବହୁତ ମାନେ ଚାଷୀ ବହୁତ ହଇରାଣ ମାନେ ହନ୍ତ ହେଉଛନ୍ତି, ମାନେ ପୁରା ଜଳ ବୁଡ଼ିକି ପୁରା ଜଳର ପୁରା ନଷ୍ଟ ହେଇଛି। ଦେଖନ୍ତୁ ଆପଣମାନେ ଏଇଠି ନନା ବି ମୋ ପାଖରେ ଠିଆ ହେଇଛନ୍ତି, ମାନେ ପୁରା ଉଠେଇକି ଆଣୁଛନ୍ତି। ଏମିତି ପୁରା ଆମର ପୁରା ଗଜା ହେଇକି ପୁରା ଅଛି। ଆଉ ୟା ଫଳରେ ବି ଆକୁ କ'ଣ କରିବୁ ଆମେ ନେଇକି, ମାନେ ବହୁତ କଷ୍ଟ ଲାଗୁଛି। ବହୁତ ଚାଷ କରିକି ମାନେ ବହୁତ ଦୁଃଖ ଲାଗୁଛି, ମାନେ ଏତେ ମାନେ ଟଙ୍କା ଖର୍ଚ୍ଚ କରିକି ଯଦି ଆମେ କିଛି ଚଳିବୁ ଗରିବ ଲୋକ। ଶୁଣନ୍ତୁ ବାପା କହୁଛନ୍ତି କହିବେ ଆଉ ଏ କ'ଣ ସବୁ ଓଦା ହେଇଯାଇଛି? ଧାନ କିଛି ଚିହ୍ନ ନାହିଁ ଆଜ୍ଞା ସବୁ ଗଜା आम कि चलू गरीब लोक आज्ञा। ଦେଖନ୍ତୁ ପୁରା ପାଣି ବହୁଛି, ଦେଖନ୍ତୁ ପୁରା ପାଣି ବହୁଛି। ମାନେ ଏଇ ଧାନ ନେଇ କ'ଣ କରିବୁ, ମାନେ ତ କାହାକୁ ଆମେ ବିକି ପାରିବୁନି, ବିକିଲେ ବି ଏଇଟା କିଏ ନେବେନି, କିଏ ନେବେନି। ଆକୁ ବି କିଛି ଆମେ ବି ବିକି ପାରିବୁନି, ତାର ବିକିଲେ ବି ମାନେ କିଛି ରେଟ୍ ହେବନି, ରେଟ୍ରେ ଯିବନି, ପୁରା ଗଜା ବାହାରି ପଡ଼ିଛି। ଆକୁ ବି ଶୁଖେଇକି ବି ବିକିଲେ ବି ଆକୁ କିଏ ନେବେନି, ମାନେ ବହୁତ କଷ୍ଟ। ଦେଖନ୍ତୁ ପାଣି ପୁରା ଧରୁଛି। ଆଉ ଆପଣ ମାନେ ଦେଖନ୍ତୁ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଆଉ ଗଭର୍ଣ୍ଣମେଣ୍ଟର କିଛି ସହାୟକ ମିଳୁ ଆପଣମାନେ ଯଦି ମୋ ଭିଡ଼ିଓକୁ ପୁରା ଦେଖୁଥିବେ, ଯେଉଁ ଡିଷ୍ଟ୍ରିକ୍ଟ ଭାଇମାନେ ତାକୁ ପୁରା ସେୟାର କରନ୍ତୁ, ପୁରା ଗଭର୍ଣ୍ଣମେଣ୍ଟ ଲେଭେଲକୁ ଯାଉ। ଆଉ ଗଭର୍ଣ୍ଣମେଣ୍ଟ ଜାଣନ୍ତୁ, ଚାଷୀର ଦୁଃଖ ବୁଝନ୍ତୁ। ଚାଷୀମାନେ ନହେଲେ ପୁରା ହଇରାଣ ହେଇକି ମାନେ ଭାରି ହଇରାଣ ହେଉଛନ୍ତି। ଏତେ ଟଙ୍କା ଖର୍ଚ୍ଚ କରି ଯିଏ ଚାଷ କରିଛି, ପୁରା ପାଣି ବୁଡ଼ିକି ଅଦିନିଆ ମେଘରେ ପୁରା ଧାନ ଫସଲ ନଷ୍ଟ ହେଇଯାଇଛି। ଯାହାଫଳରେ ତାର ପରିବାର ପରିପୋଷଣ ହେବ ଆପଣମାନଙ୍କ ଇଏରେ। ମୋ ଭିଡ଼ିଓକୁ ଯେଉଁ ଭାଇର ଡିଷ୍ଟ୍ରିକ୍ଟର ଭାଇମାନେ ଦେଖୁଛନ୍ତି, ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଆମ ଭିଡ଼ିଓ ଉପରକୁ ନିଅନ୍ତୁ, ଗଭର୍ଣ୍ଣମେଣ୍ଟ ଯେମିତି ଜାଣୁ। ଜୟ ଜଗନ୍ନାଥ। ରହୁଛି, ନେକ୍ସଟ ବ୍ଲଗ୍ରେ ଦେଖାହେବ।